ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ସାମ୍ବା ଦଶମୀର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛାର ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଧ୍ୟାତ୍ମିକ ଭିତ୍ତିକ ଅଧ୍ୟାୟକୁ। ଶ୍ରୋତା ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରେ ସାମ୍ବା ଦଶମୀ ଏକ ଅନ୍ୟତମ ପର୍ବ ଅଟେ। ଏହି ସାମ୍ବା ଦଶମୀ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଓଡ଼ିଶାର ପୁରପଲ୍ଲୀ ଓ ଆଜିକାଲି ସହରାଞ୍ଚଳରେ ମାଆମାନେ ମଧ୍ୟ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ନିଜ ପିଲାମାନଙ୍କର ଶାରୀରିକ ସୁସ୍ଥତା କାମନା କରି ଘରେ ଘରେ ପାଳନ କରିଥାନ୍ତି। ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପର୍ବ ସାମ୍ବା ଦଶମୀ, ବା କେହି କେହି ଏହାକୁ ସମ୍ବର ଦଶମୀ ବୋଲି ମଧ୍ୟ କହିଥାନ୍ତି। ଶ୍ରୋତା ବନ୍ଧୁ, କୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ର ସାମ୍ବ ଅନେକ ବର୍ଷ ଧରି ସୂର୍ଯ୍ୟଦେବଙ୍କୁ ପୂଜା କରି ଗଳିତ କୁଷ୍ଠରୂପକ ବ୍ୟାଧିରୁ ଏହି ଦଶମୀ ଦିନ ମୁକ୍ତି ପାଇଥିବା କାରଣରୁ ଏହାକୁ ତାଙ୍କ ନାମ ଅନୁସାରେ ସାମ୍ବ ଦଶମୀ ବୋଲି କୁହାଯାଇଥାଏ। ସାମ୍ବ ଅତ୍ୟଧିକ ସୁନ୍ଦର ଥିଲେ, ତେଣୁ ସେ ତାଙ୍କ ସୁନ୍ଦରତାର ଗର୍ବରେ ଅନ୍ଧ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ସହିତ ଅସଦାଚରଣ କରିଥିଲେ। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଉପରେ ରାଗିଯାଇ ତାଙ୍କୁ ଗଳିତ କୁଷ୍ଠରୋଗରେ ପୀଡ଼ିତ ହେବା ପାଇଁ ଅଭିଶାପ ଦେଇଥିଲେ। ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଶାପ କାରଣରୁ ସାମ୍ବ ଗଳିତ କୁଷ୍ଠରୋଗରେ ଆକ୍ରାନ୍ତ ହେବାରେ ଲାଗିଲେ। ସେ ଯେତେବେଳେ ନିଜ ଭୁଲ ପାଇଁ ଅନୁତାପ କରିଥିଲେ, ସେତେବେଳେ ଦେବଋଷି ନାରଦଙ୍କ ପରାମର୍ଶ କ୍ରମେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟଦେବଙ୍କୁ ଅନେକ ବର୍ଷ ଧରି ଉପାସନା କରିବା ଦ୍ୱାରା ଏହି ପୌଷ ଶୁକ୍ଳ ପକ୍ଷ ଦଶମୀ ଦିନ ସେ ଏହି ବ୍ୟାଧିରୁ ମୁକ୍ତି ପାଇ ତାଙ୍କର ସୁନ୍ଦର ରୂପକୁ ପୁଣି ଫେରିପାଇଥିଲେ। ତେଣୁ ସେହିଦିନଠାରୁ ସାମ୍ବା ଦଶମୀ ଦିନ ସୂର୍ଯ୍ୟ ପୂଜା କରିବାର ଏକ ବିଶେଷ ପ୍ରଥା ପ୍ରଚଳନ କରାଯାଇଥିବାରୁ ଏହି ଦିନଟି ସାମ୍ବା ଦଶମୀ ନାମରେ ପରିଚିତ ହୋଇଥିଲା। ଓ ଅନ୍ୟ ଏକ କଥା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏହି ଦଶମୀ ଦିନ ସମ୍ବରାସୁରକୁ ବଧ କରି ବିଜୟ ଲାଭ କରିଥିବା କାରଣରୁ ଏହି ତିଥିର ନାମ ସମ୍ବର ଦଶମୀ ଭାବରେ ମଧ୍ୟ ପ୍ରଚଳିତ। ଏହି ଓଷା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତିବର୍ଷ ପ୍ରତି ଓଡ଼ିଆଙ୍କ ଘରେ ଘରେ ମାଆମାନେ ନିଜ ପିଲାମାନଙ୍କର ନିରୋଗୀ ସୁସ୍ଥ ଶରୀରର କାମନା କରି ପିଲାମାନଙ୍କ ନାମରେ ମାନସିକରେ ସୂର୍ଯ୍ୟଦେବଙ୍କୁ କୌଣସି ଏକ ସୁସ୍ୱାଦୁ ବ୍ୟଞ୍ଜନ ସମର୍ପଣ କରିଥାନ୍ତି। ଶ୍ରୋତା ବନ୍ଧୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି, ତେଣୁ ଏହି ଓଷାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ଏହିପରି ଭାବରେ 3ଟି ଧୂପ ମାଧ୍ୟମରେ ଏହି ସାମ୍ବା ଦଶମୀ ପୂଜା କରାଯାଇଥାଏ। ଏହି ସାମ୍ବା ଦଶମୀ ଦିନ ମାଆମାନେ ପ୍ରାତଃ ସ୍ନାନ କରି ଘର ଅଗଣାକୁ ଲିପାପୋଛା କରି ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ମାତ୍ରେ ଚିତା ବା ମୁରୁଜରେ ସୂର୍ଯ୍ୟଙ୍କ ଏକ ଚିତ୍ର ଓ ମଣ୍ଡଳ ଲେଖି ପିଢ଼ା ଉପରେ ସୂର୍ଯ୍ୟଦେବଙ୍କ ନାମରେ ଏକ ଗୁଆକୁ ଚନ୍ଦନ ସିନ୍ଦୁର ଲଗାଇ ଓ ଗଣେଶଙ୍କ ନାମରେ ଏକ କଳସ ରଖି ଧୂପ ଦୀପ ଦେଇ ପୂଜା କରିଥାନ୍ତି। ଓ ସକାଳ ଧୂପରେ ମାଆମାନେ ସବୁ ପ୍ରକାରର ମିଠା ଭୋଗ ଯଥା ସାକରଗନ୍ଧା, କଞ୍ଚା ଆରିସା, ଧନୁମୁଆଁ, ମକର ଚାଉଳ, ଛେନାଗୁଡ଼, ରସଗୋଲା, ରସମଲେଇ, ଲଡ଼ୁ ଓ ପେଡ଼ା ଇତ୍ୟାଦି ମିଠା ଭୋଗ ଲଗାଯାଇଥାଏ। ଓ ଏହିସବୁ ଖାଦ୍ୟ ପଦାର୍ଥ ବିଶେଷ କରି ବାଇଗଣ ପତ୍ରରେ ବଢ଼ା ଯାଇଥାଏ। ସେହିପରି ଦ୍ୱିତୀୟ ପ୍ରହର ପୂଜାରେ ସୂର୍ଯ୍ୟଦେବଙ୍କୁ ବିନା ଲୁଣର କ୍ଷୀରି, ଘଡ଼ଘଡ଼ିଆ ଘାଣ୍ଟ ତରକାରୀ ଓ ଖେଚୁଡ଼ି ଆଦି ଭୋଗ ବଢ଼ା ଯାଇଥାଏ। ଏବଂ ତୃତୀୟ ପ୍ରହର ବା ସନ୍ଧ୍ୟା ଧୂପରେ ବିଭିନ୍ନ ପ୍ରକାରର ଫଳ, ବୁଢ଼ା ଚକୁଳି ଓ ସରପଣା ଆଦି ଭୋଗ କରି ସନ୍ଧ୍ୟା ଧୂପ ସମାପନ କରି ଏହି ସାମ୍ବା ଦଶମୀ ପୂଜା ସମାପ୍ତ କରାଯାଇଥାଏ। ଏହିପରି ଭାବରେ ଆମେ ସାମ୍ବା ଦଶମୀ ପାଳିଥାଉ। ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜି ସାମ୍ବା ଦଶମୀର ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହିଭଳି ପାରମ୍ପରିକ ଓ ଆଧ୍ୟାତ୍ମିକ ଭିତ୍ତିକ କାହାଣୀଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ। ଓ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରି ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।